ଓଡ଼ିଶାର ପୁରପଲ୍ଲୀରେ ଫାଲ୍ଗୁନ ଶୁକ୍ଳ ପକ୍ଷରେ ଦୋଳ ଉତ୍ସବ ପାଳନ କରାଯାଏ। ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିଠାରୁ ଆରମ୍ଭ ହୋଇଥାଏ ଦୋଳଯାତ୍ରା। ସାରା ଓଡ଼ିଶାରେ ଏହି ଦିବସଟି ଫଗୁ ଦଶମୀ ଭାବରେ ବିଦିତ। ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଗାଁ ଗହଳିରେ, ଠାକୁରମାନେ ମନ୍ଦିରରୁ ବାହାରି ବିମାନରେ ବିଜେ କରି ଗ୍ରାମ ପରିକ୍ରମା କରନ୍ତି। ଏହି ସମୟରେ ପ୍ରତି ଘରୁ ଠାକୁରଙ୍କୁ ଭୋଗ ନିବେଦନ କରାଯାଇଥାଏ। ଶ୍ରୀରାଧା ଓ ଶ୍ରୀକୃଷ୍ଣ ହିଁ ଏହି ପର୍ବର ଆରାଧ୍ୟ। ଫଗୁ ଦଶମୀରେ ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କୁ ଅବିର ଅର୍ପଣ କରାଯାଇଥାଏ। ମୁଖ୍ୟତଃ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ବିମାନରେ ସଜାଇ ଗ୍ରାମ ପରିକ୍ରମା କରାଯାଇଥାଏ। ଓଡ଼ିଶାର ଗଣପର୍ବ ଦୋଳ ଅନେକ ସ୍ଥାନରେ 5 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବାରୁ ସେସବୁ ସ୍ଥାନରେ ଏହା ପଞ୍ଚୁଦୋଳ ଯାତ୍ରା ଭାବେ ପରିଚିତ। ଅନେକ ସ୍ଥାନରେ ପୂର୍ଣ୍ଣିମା ଦିନ ହିଁ ଏହି ପର୍ବର ସମାପ୍ତି ଘଟିଥାଏ। ଯେଉଁ ସ୍ଥାନରେ 6 ଦିନ ବ୍ୟାପୀ ପର୍ବ ପାଳିତ ହୁଏ, ସେଠାରେ ଏହାକୁ ଷଡ଼ଦୋଳ ପର୍ବ ଏବଂ 9 ଦିନ ବ୍ୟାପୀ ପାଳିତ ହେଉଥିବା ଉତ୍ସବକୁ ନବଦୋଳ କୁହାଯାଇଥାଏ। ବିମାନରେ ବିଜେ ଠାକୁର ସବୁରି ଘରେ ଆତିଥ୍ୟ ଗ୍ରହଣ କରିଥାନ୍ତି। କେତେକ ଅଞ୍ଚଳରେ ପ୍ରଚଳିତ ପରମ୍ପରା ଅନୁଯାୟୀ ଯେଉଁ ଗୃହସ୍ଥ ଠାକୁରମାନଙ୍କ ପାଇଁ ନୂଆ ବସ୍ତ୍ର ତଳେ ବିଛାଇଥାନ୍ତି, ଦୋଳ ବିମାନ ତାଙ୍କ ଦୁଆର ମୁହଁରେ ବସନ୍ତି। ଅନ୍ୟଥା ଠିଆ ଠିଆ ଭୋଗ ନିବେଦନ ପରେ ସହସା ପ୍ରତ୍ୟାଗମନ କରନ୍ତି। ଯେହେତୁ ଠାକୁର ଭକ୍ତର ଦ୍ୱାରକୁ ଆସି ନୈବେଦ୍ୟ ଗ୍ରହଣ କରିଥାନ୍ତି, ତେଣୁ ଏହି ଭୋଗକୁ ଦ୍ୱାରୀ ଭୋଗ କୁହାଯାଇଥାଏ। ଏହି ସମୟରେ ଖଜା, ଫେଣା, ଚଣା, ସାକର, ଖଇ, ମୁଆଁ ଓ ଉଖୁଡ଼ା ଇତ୍ୟାଦି ଭୋଗ ରୂପେ ଲାଗି ହୋଇଥାଏ। ପୂର୍ବରୁ ଏହିସବୁ ଭୋଗ ଗୁଡ଼ରେ ପ୍ରସ୍ତୁତ ହେଉଥିବା ବେଳେ ଚିନି ପ୍ରଚଳନ ପରେ ଉଭୟ ଚିନି ଓ ଗୁଡ଼ରେ ଏହା ତିଆରି ହେଉଛି। ପୂର୍ବରୁ ଗାଁର ଗୁଡ଼ିଆମାନେ ଏହି ଭୋଗ ପ୍ରସ୍ତୁତ କରୁଥିଲେ। ଏବେ ଦୋଳ ଆସିଲେ ସହର ବଜାରରେ ଏହା ପୂଜା ସାମଗ୍ରୀ ଦୋକାନରେ ଉପଲବ୍ଧ ହେଉଛି। ଏହି ଭୋଗର ଅନ୍ୟ ଗୋଟିଏ ବିଶେଷତ୍ୱ ହେଉଛି, ବସନ୍ତ ଆଗମନ ସନ୍ତକ ସ୍ୱରୂପ ଠାକୁରଙ୍କୁ ନୂଆ ଫଳ ରୂପେ ଡେମ୍ଫ ଲଗା ଆମ୍ବକଷି ଲାଗି ହୁଏ ଓ ବିମାନ ସମ୍ମୁଖରେ ତାହା ଝୁଲା ଯାଇଥାଏ।